ପାଇଁ ବାପା ହରିକା ଆସିବାଠୁ ତ 70-80 ବର୍ଷ ହୋଇଗଲାଣି, ଆମ ବୟସ ଏଠି 45 ବର୍ଷ 46 ବର୍ଷ ହେଲାଣି ଏମିତି ବାଟରେ ଚାଲୁଛୁ। ସ୍କୁଲ ପାଖରୁ ଏଠି ବାଟ ନାହିଁ, ଏମିତି ବାଟରେ ଦେଖିଲେ ଆସୁଛୁ ଯେଉଁ ସରୁ ବାଟରେ, ମାନେ ରୋଗୀ ଗଲେ ଆମ୍ବୁଲାନ୍ସ ରହୁଛି ସେ ସ୍କୁଲ ପାଖରେ, ସେ ଯେଉଁ ବାଟ ଦେଖିଲେ ଗଡ଼ରୁ ଯେଉଁ ଆସିଛି ଯେଉଁ ବାଟ, ଆମ୍ବୁଲାନ୍ସ ଆସିଲେ ସେଠି ରହୁଛି, ଏଠୁ ଖଟିଆରେ ବୋହିକରି ଆମେ ସେଠିକି ନେଉଛୁ। ହଁ ଚାଲିଯାଏ, ପରେ କ'ଣ କରିବୁ, କିଛି ତ ନାହିଁ, ସରକାରଙ୍କର ଏଇ ତ ଅବହେଳା ଚାଲିଛି। ଇଲେକ୍ସନ୍ ବେଳେ ବହୁତ ନେତା ଆସନ୍ତି, ଭୋଟ୍ ସରିଗଲେ ଆଉ କେହି ଦେଖା ନାହାନ୍ତି, ଏଠି ଏମିତି ପରିସ୍ଥିତିରେ ଆମେ ଅଛୁ ଆଉ। ନାହିଁ, 25 ବର୍ଷ ଧରିକି ଗୋଟିଏ ସରକାର ଥିଲେ, ନାହିଁ ସେ କରିନାହାନ୍ତି କିଛି ଆଉ, ଇନ୍ଦିରା ଆବାସ ପର୍ଯ୍ୟନ୍ତ ଆମର ନାହିଁ। ଘରକୁ ନୂଆ ସରକାରଙ୍କ ପାଖରେ ଅଭିଯୋଗ, ଅଭିଯୋଗ ଆମେ ତ ଭୋଟ୍ ଦେଇଛୁ, କ'ଣ କରିବେ ଦେଖିବା ଆଗକୁ କ'ଣ କରୁଛନ୍ତି ସେ। ପୁରୁଣା ସରକାର କିଛି କରିପାରିଲେ ନାହିଁ, ନୂଆ ସରକାରଙ୍କର ଅପେକ୍ଷାରେ ଆପଣମାନେ ଅଛୁ ଆଉ, ଯାହା କରିବେ ଆଉ। ବାପାଙ୍କର ଅମଳ ଗଲେ ଆମ ଅମଳ ତ ସରିବାକୁ ବସିଲାଣି, 50 ବର୍ଷ ଧକ୍କା ଖାଇଲାଣି, ଆଉ ପିଲାମାନେ ଯାହା କରିବେ ଆଉ, ପିଲାମାନଙ୍କ ଅବସ୍ଥା ଆଉ। ଏଇ ତ ଅବସ୍ଥା ଦେଖୁଛନ୍ତି, ବାଟରେ ବିଲ କ୍ଷେତ୍ରରେ ଚାଲୁଛି, ପାଣି ଆଣ୍ଠୁଏ ପାଣିରେ ଚାଲିକରି ଯାଉଛି।